ଟ୍ୱିନ୍ ସିଟି ସଜେଇ ହୋଇଛି ଓ ସବୁ ପୂଜା ମଣ୍ଡପ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ନିହାତି କାଲିଠୁ ସପ୍ତମୀ ଓ କାଲିଠୁ ହିଁ ମାଙ୍କର ପୂଜା ସବୁ ମଣ୍ଡପରେ ଆରମ୍ଭ ହେବ। ଆଜିଠୁ ସବୁ ପ୍ରକାର ଛୁଟି ଦିଆଣି ଓ ସମସ୍ତେ ମଧ୍ୟ ଏକ ପ୍ରକାର ଘରମୁହାଁ ହେଉଛନ୍ତି ଓ କେତେଜଣ ମଧ୍ୟ ଯେଉଁ ରହିଛନ୍ତି ପୂଜା ମଣ୍ଡପ ବୁଲିବାକୁ ଆସୁଛନ୍ତି। ନିହାତି ଭାବରେ ଆମେ ଏବେ ପଳାଶୁଣି ଛକରେ ରହିଛୁ, ଯେପରି ଭାବରେ ଆମ କ୍ୟାମେରା ପର୍ସନ୍ ଅନୁରୋଧ କରିବି ସେ ଚିତ୍ର ଦେଖାଇବେ କେପରି ଭାବରେ ଜାମ୍ ରହୁଛି, ଟ୍ୱିନ୍ ସିଟି ଯେଉଁ ରହିଛି ଟ୍ରାଫିକ୍ ସମସ୍ୟା ଗୁଡ଼ିକ ରହିଛି ତାହା ମଧ୍ୟ ଏକ ପ୍ରକାର ଚିନ୍ତାଜନକ ବିଷୟ ପାଲଟୁଛି। କାହିଁକି ନା ଯେପରି ଭାବରେ ସମସ୍ତ ମଣ୍ଡପ ଆଗରେ ଯେଉଁ ମାଆଙ୍କ ଦର୍ଶନ ପାଇଁ ଘଡ଼ିକି ଲୋକ ରହୁଛନ୍ତି, ନିହାତି ଭାବରେ ଯେଉଁଟା ଆରମ୍ଭ ପାର୍ବଣ ଆରମ୍ଭରୁ ଦଶହରା ଆରମ୍ଭରୁ ଏଇଭଳିଆ ନିହାତି ଭାବରେ ଯେଉଁ ରହୁଛି ଟ୍ରାଫିକ୍ ସମସ୍ୟା ଅଛି, ତା ଟ୍ରାଫିକ୍ ସମସ୍ୟା ଉପୁଜୁଛି। ନିହାତି ଭାବରେ ଟ୍ୱିନ୍ ସିଟି ପକ୍ଷରୁ ଯେଉଁ ଟ୍ରାଫିକ୍ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଯେଉଁ ରହିଛି ବ୍ୟବସ୍ଥା କରାଯାଇଛି, ପ୍ରତି ଛକ ବଜାର କଥା କୁହନ୍ତୁ, ପ୍ରତି ମଣ୍ଡପ କଥା କୁହନ୍ତୁ, ଟ୍ରାଫିକ୍ ପୋଲିସ ମାନେ ଠିଆ ହେଇଛନ୍ତି, ସେମାନେ ମଧ୍ୟ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ ପ୍ରକାର କହିପାରିବା କି ଏକ ପ୍ରକାର ଯେଉଁ ରହିଛି ଜାମ୍ ରହିଛି, NH ଯେଉଁ ଓଭରବ୍ରିଜ୍ ଗୁଡ଼ିକ ରହିଛି, ନିହାତି ସେ ଓଭରବ୍ରିଜ୍ ଗୁଡ଼ିକ ପାଖରେ ଯେଉଁ ରହିଛି PCR ବ୍ୟବସ୍ଥା କରାଯାଉନାହିଁ, ଯେଉଁ ପେଟ୍ରୋଲିଂ ରହିଛି ପେଟ୍ରୋଲିଂ ବ୍ୟବସ୍ଥା କରାଯାଉନାହିଁ, ସେ ପେଟ୍ରୋଲିଂ ଅଭାବରୁ ଯେଉଁଭଳି ଭାବରେ ଯେଉଁ ରହିଛି ଯେଉଁ ଗାଡ଼ିଗୁଡ଼ିକ ବଡ଼ ଗାଡ଼ିଗୁଡ଼ିକ ଯାଉଛି, ସେ ବଡ଼ ଗାଡ଼ିଗୁଡ଼ିକ ଏକ ପ୍ରକାର ରହିଯାଉଛି ଓ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଯେପରି ଭାବରେ ମଧ୍ୟ କିଛି ସମୟ ପୂର୍ବରୁ ଯେପରି ଭାବରେ ଆମେ କହିବା ଯେଉଁ ଜରୁରୀକାଳୀନ ଗାଡ଼ିଗୁଡ଼ିକ ରହିଛି, ଯେଉଁ କୁହନ୍ତୁ ଆମ୍ବୁଲାନ୍ସ କଥା କୁହନ୍ତୁ, ଫାୟାର କଥା କୁହନ୍ତୁ, ନିହାତି ଭାବରେ ସେଇ ଗାଡ଼ିଗୁଡ଼ିକ ଗଲାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ରହିଛନ୍ତି ଏ ଆମ୍ବୁଲାନ୍ସ ଗୁଡ଼ିକରେ ଯେପରି ଭାବରେ ରୋଗୀମାନେ କଥା କୁହନ୍ତୁ, ଯେଉଁ ସିରିୟସ୍ ପେସେଣ୍ଟ କଥା କୁହନ୍ତୁ, ସେମାନେ ମଧ୍ୟ ଗଲେ ଯେଉଁ ରହୁଛି ଏଇ ଜାମ୍ରେ ଫସି ଯାଉଛନ୍ତି ଓ ପ୍ରାୟ ଏକ ଘଣ୍ଟା ଧରି ଜାମ୍ ରହୁଛି। ନିହାତି ଭାବରେ ପାର୍ବଣ ଆରମ୍ଭରୁ ଦଶହରା ଆରମ୍ଭରୁ ଏଇଭଳିଆ ସମସ୍ୟା ଉପୁଜୁଛି, ଆଗକୁ କେଉଁଭଳିଆର ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ ତାହା ନିହାତି ସମସ୍ତଙ୍କ ନଜର ରହିବ। କାହିଁକିନା କୋଭିଡ଼ 2 ବର୍ଷ ହେବ, କୋଭିଡ଼ କଟକଣା ଯୋଗୁଁ ସମସ୍ତ ପର୍ବପର୍ବାଣୀ ଏକ ପ୍ରକାର ଠପ୍ ହୋଇଯାଇଥିଲା, ପର୍ବପର୍ବାଣୀ ଏକ ପ୍ରକାର କେଉଁଠି ହେଉନଥିଲା। ନିହାତି ଭାବରେ ସମସ୍ତେ କଟକଣା ଲାଗିବା ଯୋଗୁଁ ନିହାତି ଯେଉଁ ରହିଛି ଭୁବନେଶ୍ୱର କଟକ ଏଠାରେ ମଧ୍ୟ ଲୋକମାନେ ଆସିପାରୁନଥିଲେ ଓ ମାଆଙ୍କର ଦର୍ଶନ କରିପାରୁନଥିଲେ, ତେଣୁ ଏଥିରେ ଯେଉଁ କଟକଣା କୋହଳ ଯୋଗୁଁ ନିହାତି ଭାବରେ ଭିଡ଼ ନିଶ୍ଚିତ ଭାବରେ ଜମିବ ଓ ଉଭୟ ଟ୍ୱିନ୍ ସିଟିରେ ନିହାତି ଭାବରେ ପ୍ରବଳ ଜାମ୍ ରହିବ। ଦଶହରା ଏଥର କେମିତି ଜମିବ ଏବଂ ଦଶହରାକୁ ଯଦି ମାନେ ଆଖି ଆଗକୁ ଆଣିବା ତାହେଲେ ଗହଳି ବି କେତେ ଦୂର ହବ, ଏଠୁ ସ୍ପଷ୍ଟ ଅନୁମୟ। ତେବେ ଯାହା CP କହିଥିଲେ, କମିଶନର ପୋଲିସ ଯିଏ କହିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯାହା କହିଥିଲେ କି DCP SCP ସ୍ୱତନ୍ତ୍ର ସ୍କ୍ୱାଡ୍ ଭଲ୍ୟୁଣ୍ଟିୟର୍ସ ମାନଙ୍କୁ ନିୟୋଜିତ କରାଯାଇଛି, ଟ୍ରାଫିକ୍କୁ କେମିତି କଣ୍ଟ୍ରୋଲ କରାଯାଇପାରିବ ଏବଂ ବିଭିନ୍ନ ରୁଟ୍ ମଧ୍ୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ଯାହାଦ୍ୱାରା କି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସମସ୍ତେ ଦଶହରା ବା ମଣ୍ଡପ ବୁଲିପାରିବେ, ଦର୍ଶନ କରିପାରିବେ, ଦଶହରାକୁ ମଧ୍ୟ ଏନ୍ଜୟ କରିପାରିବେ।